ଦେଇଛି ରୋଜଗାର। ହାତ ତିଆରି ରାକ୍ଷୀର ବଢୁଛି ଚାହିଦା। ଧାନ ଗହମ ମୁଗରୁ ପ୍ରସ୍ତୁତ ହେଉଛି ଭଳି କି ଭଳି ରାକ୍ଷୀ। ଭକ୍ତ ବସ୍ତଳଙ୍କ ରାକ୍ଷୀ ଷ୍ଟଲରେ ଲାଗୁଛି ଗ୍ରାହକଙ୍କ ଭିଡ଼। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସ୍ତିଲାଙ୍ଗ ପଞ୍ଚାୟତ ଜାମସୁଳି ଗାଁର ଭକ୍ତ ବସ୍ତଳ ଦଳାଇ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଘର ଆଗରେ ରାକ୍ଷୀ ଷ୍ଟଲ କରି ବିକ୍ରି କରିଥାନ୍ତି ଭଳି କି ଭଳି ରାକ୍ଷୀ। ଧାନ ଗହମ ଚାଉଳ ମୁଗ ଅଳେଇଚ ଲବଙ୍ଗ କଉଡ଼ି ଶାମୁକା ବିଭିନ୍ନ କ୍ୟାଲେଣ୍ଡରରୁ ମିଳୁଥିବା ଫଟୋକୁ ବ୍ୟବହାର କରି ପ୍ରସ୍ତୁତ କରିଥାନ୍ତି ସୁନ୍ଦର ସୁନ୍ଦର ହାତ ତିଆରି ରାକ୍ଷୀ। ଏହି କାମରେ ଭକ୍ତଙ୍କ ସ୍ତ୍ରୀ ସୁବାସିନୀ ତାଙ୍କୁ ସହଯୋଗ କରିଥାନ୍ତି। ଏଥିସହ ଗାଁର ପିଲାମାନେ ଘର କାମ ଏବଂ ପାଠପଢ଼ାରୁ ସମୟ କାଢ଼ି ରାକ୍ଷୀ ପ୍ରସ୍ତୁତିରେ ସହଯୋଗ କରିବା ସହ କିଛି ପଇସା ରୋଜଗାର କରିଥାନ୍ତି। ବଜାର ରାକ୍ଷୀ ଅପେକ୍ଷା ହାତ ତିଆରି ରାକ୍ଷୀ ସୁନ୍ଦର ଏବଂ ଭିନ୍ନ ଧରଣର ହୋଇଥିବାରୁ ଭକ୍ତ ବତ୍ସଳଙ୍କ ରାକ୍ଷୀ ଷ୍ଟଲରେ ଲାଗିଥାଏ ଗ୍ରାହକଙ୍କ ଲମ୍ବା ଲାଇନ। ଏହି ଷ୍ଟଲରେ 5 ଟଙ୍କାରୁ ଆରମ୍ଭ କରି 40 ଟଙ୍କା ଯାଏଁ ସୁନ୍ଦର ସୁନ୍ଦର ରାକ୍ଷୀ ମିଳିଥାଏ। ନିଜ ହାତ ତିଆରି ରାକ୍ଷୀର ଭଲ ଚାହିଦା ରହିଥିବାରୁ ବେଶ ଖୁସି ଅଛନ୍ତି ଭକ୍ତ ବତ୍ସଳଙ୍କ ପରିବାର। ଧାନ ଚାଉଳ ଗହମ ମକା ଆପଣ ଶସ୍ୟ ସାମଗ୍ରୀ ସବୁ ଆଉ ମୟୂରଚନ୍ଦ୍ରିକା ଏଇସବୁ ନେଇକି ରାକ୍ଷୀ ବନାହେଉଛି। ଆଉ ମୋ ପାଖରେ ଲୋକ ପଇସା ଖୋଜନ୍ତିନି, ଲୋକ ମାନେ ଭଲ ଖୋଜନ୍ତି, ଯେଉଁଟା ତାଙ୍କୁ ପସନ୍ଦ ହେଇଯାଏ ନା। ମୋ ପାଖରେ ଆସିଲେ ଯେଉଁ ରାକ୍ଷୀ ନିଅନ୍ତି ସେମାନେ ବହୁତ ପସନ୍ଦ କରନ୍ତି ଏବଂ ସେମାନେ ଭଲ ମୂଲ୍ୟ ଦେଇକି ନିଅନ୍ତି। କଲିକତା ରାକ୍ଷୀଠୁ ମୋ ରାକ୍ଷୀର ଡିମାଣ୍ଡ ବହୁତ ଭଲ ଅଛି। ଏ ରାକ୍ଷୀର ଚାହିଦା ବହୁତ ଭଲ, କାହିଁକି ନା ଆମେ ନିଜେ ହାତ ତିଆରି ରାକ୍ଷୀ ତିଆରି କରୁଛୁ, କୌଣସି କିଛି ମେଟେରିଆଲ୍ସ କିଣୁନାହିଁ। ଘର ଯେକୌଣସି ଜିନିଷ ଆମେ ଭାରୁଛି, ଯେମିତି ଧାନଟେ ଚାଉଳର ବିରି ଅଳିଚ ଲବଙ୍ଗ ଇତ୍ୟାଦି ଯେସବୁ ଆମ ଘର ଜିନିଷ ବାହାରୁଛି ଆମେ ସେସବୁରେ ରାକ୍ଷୀ ତିଆରି କରୁଛୁ। ଆଉ ଫାଙ୍କା ଟାଇମ୍ରେ ନୁହେଁ ଯେ କାମ ପକେଇକି ଆମେ ରାକ୍ଷୀ ତିଆରି କରୁଛୁ, ଯେତେବେଳେ ଫାଙ୍କା ଟାଇମ୍ରେ ବସୁଛ, ଛୁଆଙ୍କୁ ସ୍କୁଲ୍ ପଠାଉଛ କି ଘର କାମ ସାରିଲା ପରେ ଫାଙ୍କା ଟାଇମ୍ରେ ଆମେ ରାକ୍ଷୀ ତିଆରି କରୁଛୁ। ସେଇ ଘଣ୍ଟେ 2 ଘଣ୍ଟା ଆମେ ରାକ୍ଷୀ ତିଆରି କରୁଛୁ, ଯେମିତି ଆମେ 10-15 ଜଣ ସ୍ତ୍ରୀ ଲୋକ ମିଶିକି ଝିଅ ଏମିତି ମିଶିକି ଆମେ ରାକ୍ଷୀ ତିଆରି କରୁଛୁ। ଭକ୍ତ ବତ୍ସଳ ରାକ୍ଷୀ ପ୍ରସ୍ତୁତି ପାଇଁ ଘରେ ମିଳିଥିବା ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟ ଆବଶ୍ୟକୀୟ ସାମଗ୍ରୀ ସ୍ଥାନୀୟ ବଜାରରୁ କିଣିଥାନ୍ତି। ରାକ୍ଷୀ ପ୍ରସ୍ତୁତି ସରିବା ପରେ ନିଜ କ୍ରିଷ୍ଣା ଷ୍ଟଲରେ ବିକ୍ରି କରିଥାନ୍ତି। ଅନେକ ବ୍ୟବସାୟୀ ମଧ୍ୟ ଭକ୍ତ ବତ୍ସଳଙ୍କ ଠାରୁ ରାକ୍ଷୀ ଅର୍ଡର ଦେଇ କିଣି ନେଇଥାନ୍ତି। ବସ୍ତା ବାଲିଆପାଳ ଲଙ୍ଗଳେଶ୍ୱର ଗାନ୍ଧୀ ଛକ ଅମରଦାରୋ ରୂପସା ପ୍ରଭୃତି ଅଞ୍ଚଳର ବ୍ୟବସାୟୀମାନେ ରାକ୍ଷୀ କିଣି ନେଇ ବ୍ୟବସାୟ କରିଥାନ୍ତି। ରାକ୍ଷୀର ଡିଜାଇନ୍ ଅନୁସାରେ 1 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ଆଉ ଏହି ରାକ୍ଷୀ 5 ଟଙ୍କାରୁ 40 ଟଙ୍କାରେ ବଜାରରେ ବିକ୍ରି ହୋଇଥାଏ। ଅବସର ସମୟରେ ରାକ୍ଷୀ ପ୍ରସ୍ତୁତ କରି 2 ପଇସା ରୋଜଗାର କରୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି କାରିଗର। ଯେହେତୁ ଆମେ ଘରୋଇ ଜିନିଷରେ ସବୁ ତିଆରି ଚାଲିଛି ତ ମୂଲ୍ୟ ବହୁତ କମ୍ ହିଁ ଅଛି। ସେ ରାକ୍ଷୀର ମାନେ ଦେଖାଯାଏ ସୁନ୍ଦର, କିନ୍ତୁ ହାତ ତିଆରି ରାକ୍ଷୀ ତାଠୁ ବି ବହୁତ ସୁନ୍ଦର, କାହିଁକିନା ଯେହେତୁ ସେଗୁଡ଼ାକ ସବୁ ହାତରେ ତିଆରି ହେଇଯାଉଛି ଆଉ ତା'ର ମୂଲ୍ୟ ବି ଭଲ ରହୁଛି। ମୁଗ ଧାନ ବିରି ଅଳେଇଚ ଆମର ଶାମୁକା କଉଡ଼ି ବିଭିନ୍ନ ପ୍ରକାର ଜିନିଷରେ ତିଆରି କରାଯାଏ। ଏ ରାକ୍ଷୀ ଦେଖୁନାହାନ୍ତି ଏମିତି ଜଗନ୍ନାଥ, ଏମିତି କଉଡ଼ିରୁ ଧାନ ମୁଗ ବିରି ଅଳେଇଚ ଲବଙ୍ଗ ଏଇ ମୟୂର ଚନ୍ଦ୍ରିକା ଏସବୁ ରାକ୍ଷୀ ସବୁ ତିଆରି ହେଇଛି, ବହୁତ ସୁନ୍ଦର ବି ହେଇଛି। ଆଉ ଆମେ ସବୁ ପାଖରେ ଘର ଆସିକି ନେଉଛୁ ଆଉ ବହୁତ କମ୍ ରେଟ୍ରେ ବି। ମାର୍କେଟ୍ ଅପେକ୍ଷା ଏଠି ହାତ ତିଆରି ରାକ୍ଷୀ ଟିକେ ବହୁତ ଭଲରେ ଚାଲିଛି। ଆଉ ହେଉଛି ହାତ ତିଆରି ଆମେ ନିଜେ କରୁଛୁ ହାତରେ ତିଆରି, ତ ଯେହେତୁ ହେଉଛି ସେଇପାଇଁ ହାତ ତିଆରି ରାକ୍ଷୀଟା ଭଲ ସେଇପାଇଁ। ବଜାରର ଡିଜିଟାଲ ରାକ୍ଷୀ ଅପେକ୍ଷା କ୍ରିଷ୍ଣା ରାକ୍ଷୀ ଷ୍ଟଲର ହାତ ତିଆରି ରାକ୍ଷୀର ରହିଛି ଅଧିକ ଚାହିଦା। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ସଫଳ ହୋଇଛନ୍ତି ଭକ୍ତ ବତ୍ସଳଙ୍କ ପରିବାର। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।